ବସିଛ ଶ୍ରାବଣର 3 ସପ୍ତାହ ସରିଗଲା 4 ସପ୍ତାହ ଦିନ କୋଉଠିକି ଯିବା ବୋଲି ଭାବିଛ? ତାଳ ପତା ନାହିଁ ଦିଅ ନାଳି ଯିବା ଟାକୁଆରୁ ପାଣି ଉଠେଇବା ଦିଅ ନାଳିରେ ଯାଇକିନା ପକେଇବା। ଠିକ୍ କହିଛ। ଆମେ ଜାଣି ଦିଅନାଳି ମାନେ ଟାକୁଆରୁ ପାଣିଟା ଉଠେଇବା ଚାଲି ଚାଲି ଯାଇକି ଦିଅନାଳିରେ ଢାଳିବା ହେଲା। ଆଉ କ'ଣ କହୁଛ କୁହ? ଆଉ ନନା ବସିଛ କି? ଏଇଭଳିଆ ବସିଛୁ ଆଉ କ'ଣ କରିବା। 3ଟା ସପ୍ତାହ ତ ଗଲା ନା। 3 ସପ୍ତାହ ସରିଗଲା। ଏବେ ପିଲାଙ୍କୁ ବି କହୁଥିଲି 3 ସପ୍ତାହ ସରିଗଲା। ଏ ସପ୍ତାହ କୋଉଠି ଯିବା? ଚତୁର୍ଥ ପାଳି ବା ପିଲାମାନେ କହୁଛନ୍ତି ଯିବା ଦିଅନାଳି। ହଉ ଆଚ୍ଛା ଠିକ୍ ଅଛି ନନା। ଆଚ୍ଛା ନନା ଶ୍ରାବଣ ମାସ ଚାଲିଛି ଶ୍ରାବଣ ମାସ ସରିବ ପାଟିଟା ତ ଆମ୍ବଳା ବାଜିଲା ନା ଆଇଁଷ ନ ଯେ ଆଇଁଷ ଖାଇବ ବୋଲି ପୁରା ପାଗଳ ହେଇଗଲାଣି। ତାମାନେ ତମ କହିବା ମତଲବ କ'ଣ? ଗୋଟେ ଭୋଜି କରିବା। ହଁ ବୁଝି କ'ଣ ପିଲା କହୁଛ? ଭୋଜିଟେ କରିବା। ଠିକ୍ ଅଛି ତାହେଲେ କ'ଣ ଭୋଜି କରିବା କୁହ? ମଟନ ଭାତ କରିବା ଆଉ କ'ଣ? ହଁ ସାଲଡ଼ଟା ବି ହେବ ଆଉ ଟମାଟୋ ଖଟାଟା ବି ହେଲେ ହବ ଆଉ ସେଇଟା ବି ହେବ। ଏଇଟା ବୋଲେ ଆଚ୍ଛା ଆଚ୍ଛା ମାଲ ଟିକେ ନିହାତି ପଡ଼ିବା। ମାସ ସାରା ବି ଆମେ ଯେଉଁ କହୁଥିଲୁ ଯେ ପାଟି ଆମ୍ବଳା ହେଇଗଲାନି ମାଲ ଟିକେ ବି ମାଲ ନ ପକେଇଲେ ଦେହଟା ଫୁର୍ତ୍ତି ଲାଗିବନି। ଜାଣିଛ ତ। ଠିକ୍ ଅଛି ତ ଆମେ କେତେ ଟଙ୍କା ଲେଖା ଚାନ୍ଦା କରିବାକୁ? 1000 ଟଙ୍କା 500 ଟଙ୍କା ହେଲେ ତ ପାଇବନି ନା। ମଟନ ହେବ ମଟନ ହବ ନା ନନା? ହେଲେ 1000 ଟଙ୍କା କରିବା ଆଉ 1000 ହେଲେ 1 2 3 4 5 ହେଲେ 5000 ଟଙ୍କା। 5000 ଗୋଟେ କାମ କର ଦିଅ 1000 ତମେ ସବୁ ଫୋନ୍ ପେ କର କରିଦେବା ନନା। ମୋ ପାଖରେ ପଇସାଟା ରହିବ ଆକାଉଣ୍ଟ କରିକି ମୁଁ ସବୁ ମାଲ ମେଟେରିଆଲ ଆଣି ପକେଇବି ଆଉ ହେଲା କି ନାହିଁ? ନନା ଠିକ୍ ଅଛି। ଦିଅ 1000 ଟଙ୍କା ଫୋନ୍ ପେ କର। ତାର ଅବଜେକ୍ସନ୍ ଅଛି କି 1000 ଟଙ୍କା କରିବା ନାହିଁ? କୋଉ ବାର କରିବ? ହଁ ବାରଟା ଠିକ୍ ଅଛି ଆମେ ରବିବାର ଦିନ କରିବା। ରବିବାର ଠିକ୍ ଅଛି ନନା କରିବା ରବିବାର ହେଲା ଦିଅ 1000 ଫୋନ୍ ପେ କରିଦିଅ ମୋ ଆକାଉଣ୍ଟରେ ରହିଯିବ। ସେଇଦିନ ମୁଁ ଯାହା ଯେମିତି ଆଣିବା କଥା ଆଣିକିନା ତୁମକୁ ଫୋନ୍ କରିକି ଡାକିଦେବି ଆଉ। ରବିବାର ତ ମୋର ହବନି। କ'ଣ ପାଇଁ? ମୋର ଯେଉଁ କଲେଜରେ ଗୋଟେ ମାଲ ଅଛି ରବିବାର ଦିନ ମୁଁ ତାକୁ ଦେଖା କରିଦେବି। ଯେତିକି ହେଲାଣି ଶ୍ରାବଣ ମାସ ହେଲା। ସପ୍ତାହଟା ବି ନନା ଆଉ କ'ଣ କରିବା? ମାନେ ତୁ କରିବୁନି? ବୁଧବାର ଦିନ ମୁଁ କରିବି। ହଉ ତ ଗଲା ଆଉ ଯାଉ ଆମେ ତ 3-4 ଜଣ ଅଛନ୍ତି ଆଉ କ'ଣ ଯେ? କୋଉ ବାର କହୁଥିଲ? ରବିବାର ବା କହିଲି। ରବିବାର ତ ମୁଁ ରହିବିନି ଗୋଟେ କାମ ଅଛି। କ'ଣ କାମ ପଡ଼ିଲେ? କାମ ଗୋଟେ ଅଛି ଆଉ। ଏ କାମଟା କ'ଣ? କାମ ତ ଅଛି ସମସ୍ତଙ୍କୁ ଆମେ ଜାଣିଛୁ। କୁଆଡ଼େ ଯିବୁ ନା କ'ଣ? ବାଣିଲା କରିବି ନା? ଏ ତମେ ତ ଜାଣିଛ ମୁଁ କହିଥିଲା ଆମ ସାଙ୍ଗରେ କରିଥିଲା। ଆଚ୍ଛା ଆଚ୍ଛା ହଁ ତାକୁ ତ ଛାଡ଼ି ନେବି ଆଉ ରବିବାର ଦିନ ମୋର କାମ ଅଛି। ହେଲା ହଉ ହେଲା ଆଉ ବାକି ଆଉ କିଛି ନାହିଁ ଆମେ 3 ଜଣ କରିବା ଆଜି ରହିବା ନା କ'ଣ? ସେ 2 ଜଣ ପଳେଇଲେ ତୋର କ'ଣ କହ? ଅବଜେକ୍ସନ୍ କ'ଣ ଅଛି? ଆଉ ଏବେ ନାହିଁ କଲା କ'ଣ କରିବା ଏବେ ନନା? ବ୍ୟାଙ୍କ କ'ଣ ପାଇଁ ଯେ? ହେଲା ସରିଲା ଆଉ ପିଲା ତ ରବିବାର ଦିନ ବ୍ୟାଙ୍କ ଟେନସନ୍ ଲାଗିଲା ନା ନନା କ'ଣ କରିବା ଏବେ ଆମେ ତମର ମୋର ଭିତରେ ଆଉ ଆମେ ଆଉ କ'ଣ ତରମର କରିବା କ'ଣ ଯେ? ଠିକ୍ ଅଛି ନନା ଆଉ ଆମେ ତରମର ବୁଝିଟା କରିବା। ଠିକ୍ ଅଛି ନନା ଆମେ 1000 ଦେଇକି 2000 ଆୟ ଅନୁସାରେ ବୟ ଆଉ କ'ଣ? ନାହିଁ ମାଡ଼ କ'ଣ আমরা ବ୍ୟସ୍ତ ଆଉ ନନା ଆଉ ନାହିଁ ସବୁ ପିଲାମାନେ। ଆଚ୍ଛା ନନା କେଉଁ ବାର କଲ ଭୋଜିଟା କରିବା ନାହିଁ? ମୋର ତ ମନେ ନାହିଁ ପଡ଼ିଲାନି ଟିକେ। ଆରେ ମୁଁ ଏତେ ବେଳୁ କହୁଛି ରବିବାର କରିବା ପରା ଭୋଜିଟା। ଏଇ ରବିବାରେ? ହଁ ଏଇ ରବିବାର ନାହିଁ ଆମର ଏଇ ଯେଉଁ ପୂର୍ଣ୍ଣିମା ସରିବ ଶନିବାର ରବିବାର ଦିନ ଆଉ। ରବିବାର ତ ନନା ତ ରହିପାରିବିନି ମୁଁ କ'ଣ କରିବା ଯେ? ରହିପାରିବୁନି? ଘର ଆମ ଘର ସିଫ୍ଟ ହେବ ବା ଆଉ ତମ ସହିତ ଯଦି ରହିବି ମୁଁ ହେଲେ ମୋ ବାପା ମାରିକିନା ମୋତେ ଗୁଣ୍ଡ କରିଦେବ ନନା। କ'ଣ କରିବା ଯେ? ନହେଲେ ଆର ସପ୍ତାହରେ କଲେ ହେବନି ନନା? ହଉ ହଉ ନନା ମୁଁ ଯାଉଛି ଆଉ। ହଉ ଆରେ ହଁ ତ ରବିବାର ମୋର ବି କାମ ଥିଲା ଆଉ ଖାଉଛି ଥିଲା ତ ସବୁ ପଳେଇଲା ଚାଲ ନେକ୍ସଟ କେବେ କରିବା ଆଉ ଯିବା। हे प्रभु हे हरि राम कृष्ण जगन्नाथ।